ପନ୍ଦର ତାରିଖରୁ ପୁଣି ଛେଚିବ ବର୍ଷା। ଏଥରକ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ମାତ୍ରାରେ ବର୍ଷିବ, ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପନ୍ଦର ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପ୍ରଭାବରେ 15-17 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ମଧ୍ୟ ବଜ୍ରପାତ ନେଇ ସତର୍କତା କରାଯାଇଛି। 15 ତାରିଖରୁ ବର୍ଷାର ପରିମାଣ ବଢ଼ୁଥିବାରୁ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ପଶ୍ଚିମ ଓଡ଼ିଶାରେ 70-110 ମିଲିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 3.1 କିଲୋମିଟର ଉପରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ରହିବାର ସମ୍ଭାବନା ରହୁଛି। ତଥାପି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ତଥା କେତେକ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି, 15 ଅଗଷ୍ଟରୁ ଆମର ରାଜ୍ୟରେ ବର୍ଷାର ମାତ୍ରା ସେମାନେ ବଢ଼ିବ, କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। 15, 16, 17 ବର୍ଷାର ପରିମାଣ କିଛି ଜିଲ୍ଲାରେ ଆମର ଉପକୂଳରୁ ନେଇ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ 7-11 ସେଣ୍ଟିମିଟର ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପରେ ଦୁର୍ବଳ ମୌସୁମୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଅଧାରୁ ଅଧିକ ଜିଲ୍ଲାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲେ ବି 10 ଜିଲ୍ଲା ଏବେ ନିଅଣ୍ଟିଆ ବର୍ଷାର ଶିକାର ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସେହିପରି ଦେବଗଡ଼ ଓ ବୌଦ୍ଧ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଏବେ ଲଗାଣ ବର୍ଷା ହେଲେ ଏସବୁ ଜିଲ୍ଲାର ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସିପାରେ ବୋଲି ଆଶା କରାଯାଉଛି। ଯାହା ଦେଖାଯାଉଛି 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅଛି। ସବୁ ଯାଇଁ କମ୍ ବର୍ଷା ରହୁଛି ବୋଧେ କେନ୍ଦ୍ରାପଡ଼ା, ତାପରେ ପୁଣି ଇଏ ରହୁଛି ଆପଣଙ୍କର ଗଞ୍ଜାମ, କିନ୍ତୁ ଇଣ୍ଟେରିୟର ଓଡ଼ିଶାରେ ସବୁ ଯାଇଁ କମ୍ ବର୍ଷା ନବରଙ୍ଗପୁରରେ ରେକର୍ଡ କରୁଛି ବୋଧେ -43% ରହୁଛି। ଆଉ ଟୋଟାଲ 10 ଜିଲ୍ଲାରେ ଆପଣଙ୍କର ଇଏ ରହୁଛି, ଉପକୂଳରେ 7, ଦକ୍ଷିଣ ଆଭ୍ୟନ୍ତରୀଣରେ 3। ଦକ୍ଷିଣ ଆଭ୍ୟନ୍ତରୀଣ କହିଲେ ନବରଙ୍ଗପୁର, ରାୟଗଡ଼ା ଆଉ କଳାହାଣ୍ଡି, 3ଟାରେ କମ୍ ବର୍ଷା ରହୁଛି। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 71.2 ମିଲିମିଟର ବର୍ଷା ଓ ସୋନପୁରରେ 66.4 ମିଲିମିଟର ଓ ପୁରୀ ଅସ୍ତରଙ୍ଗରେ 58 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ, ସୁନୀଲ ଲେଙ୍କାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।